ସିଏ ତ ମୁଁ ଯେମିତି କହିଲି ଆପଣଙ୍କୁ କି କ୍ୟାରି ବ୍ୟାଗ୍ର ଅଗେନଷ୍ଟରେ ମୁଁ ମୁଭ୍ କରିଥିଲି କୋର୍ଟ ଅଫ୍ ଲକୁ, ପ୍ରଥମେ ମୁଁ ତାଙ୍କୁ ନୋଟିସ୍ ଦେଇଥିଲି, ବ୍ୟାଗ୍ରେ ତ କିଛି ନଥିଲା ନା, ତାଙ୍କର ନୋଟିଫିକେସନ୍ ବି ନଥିଲା ସପିଂ ମଲ୍ର ପ୍ରେମିସେସ୍ ଭିତରେ। ତ ଯେତେବେଳେ ମୁଁ ଫାର୍ଷ୍ଟ ଦେଖିଲି, ନୋଟିସ୍ କଲି କି ଏଇସବୁ ଇଲିଗାଲ୍ ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି ତାଙ୍କ ସପିଂ ମଲ୍ରେ, ତ ଇମିଡ଼ିଏଟ୍ଲି ମୁଁ କାଉନ୍ସିଲିଂ ସେଣ୍ଟର୍କୁ ମୁଭ୍ କରିଥିଲି। ପ୍ରଥମେ ତ ଆମେ କାଉନ୍ସିଲିଂ ସେଣ୍ଟର୍କୁ ହିଁ ଯାଉ, ମାନେ ସେଟେଲମେଣ୍ଟ ଅଫ୍ ଡିସ୍ପ୍ୟୁଟ୍ ପାଇଁ। ତ ସେଇଠି ନୋଟିସ୍ ପାଇବା ପରେ ସେମାନେ କେହି ବି କିଛି ତାଙ୍କ ତରଫରୁ ରିପ୍ଲାଏ କଲେନି, ତ ବାଧ୍ୟ ହେଇକି ମୁଁ କୋର୍ଟ ଅଫ୍ ଲକୁ ଗଲି। କୋର୍ଟ ମୋ ଫେବର୍ରେ ହିଁ ଜଜମେଣ୍ଟ ଦେଇଛନ୍ତି, ଆଉ ସେଇଟାକୁ 30 ଡେଜ୍ ଭିତରେ ହିଁ ସେମାନେ କ୍ୟାରିଡ଼ ଆଉଟ୍ କରିବେ। ସମସ୍ତଙ୍କ ଉପରେ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଉପରେ ପ୍ରଭାବ ପକାଇବ, ସମସ୍ତଙ୍କର ଯେଉଁ ରାଇଟ୍ସ ଅଛି ସମସ୍ତେ ଜାଣିବେ କି ନାହିଁ। ଏମିତି କୋର୍ଟ କିଛି ଅର୍ଡ଼ର କରୁଛି, ଆମେ ଯଦି ଆପ୍ରୋଚ୍ କରିବୁ କୋର୍ଟକୁ, ଆମ କଥା କୋର୍ଟ ଶୁଣିବ, ଆମ ଫର୍ରେ ହିଁ ଜଜମେଣ୍ଟ ଦେବ, ସମସ୍ତେ ଜାଣିଲେ ହିଁ ଏଇ ଜିନିଷଟା ବନ୍ଦ ହେବ। ସମସ୍ତଙ୍କୁ ଆୱେୟାର କରିବାର ଅଛି, କଲେକ୍ଟିଭଲି ହେଇକି ଆସିବାର ଅଛି, ସମସ୍ତେ ୟାକୁ ପ୍ରୋଟେଷ୍ଟ କଲେ ହିଁ ଏଇଟା, ଏଇ ଯେଉଁ ଇଲିଗାଲ୍ ଟ୍ରେଡ୍ ପ୍ରାକ୍ଟିସ୍ ହେଉଛି ସେମାନେ ସବୁ ବନ୍ଦ କରିଦେବେ। ଆଇନରେ ତ ସେମିତି ବେସିକାଲି କିଛି ନାହିଁ, କିନ୍ତୁ ନ୍ୟାସନାଲ୍ କମିଶନଙ୍କ ଅର୍ଡ଼ର ହିସାବରେ ସେମାନେ ପ୍ରଥମେ ନୋଟିଫିକେସନ୍ ଦେବେ, ପବ୍ଲିକଲି ଇନଫର୍ମେସନ୍ ଦେବେ, ତା ସହିତ ସମସ୍ତଙ୍କୁ ଆୱେୟାର କରିବେ। ସେଇଟା ବି ଆମର ଗୋଟେ କନଜ୍ୟୁମର ରାଇଟ୍ ଅଣ୍ଡରରେ ହିଁ ଆସୁଛି, ସେକ୍ସନ୍ ଆମର ଯେଉଁ କନଜ୍ୟୁମର ପ୍ରୋଟେକ୍ସନ୍ ଲ ଅଛି ତା ଅଣ୍ଡରରେ ହିଁ ଅଛି। ଏବେ ତ ନୂଆ ସବୁ ମେକାନିଜମ୍ ଆସିଗଲାଣି, ଯେଉଁଟା 1986 ଆକ୍ଟରେ ନଥିଲା, ବହୁତ ସବୁ ମେଡ଼ିଏସନ୍ର ପ୍ରୋଭିଜନ୍ ଆସିଯାଇଛି ଆପଣଙ୍କ ପାଖରେ, ନ୍ୟାସନାଲ୍ ହେଲ୍ପଲାଇନ୍ ଅଛି, ସବୁ ଜିନିଷରେ ଆପଣଙ୍କ ଗୋଟେ ଲୋକ ଚାହିଁଲେ ସିଧାସଳଖ ମଧ୍ୟ କନଜ୍ୟୁମର କେସ୍ କରିପାରିବେ, ସିଧାସଳଖ 35 ସେକ୍ସନ୍ 35ରେ ଆପଣ କରିପାରିବେ। କନଜ୍ୟୁମର ପ୍ରୋଟେକ୍ସନ୍ ଆକ୍ଟ 2019 ଅଣ୍ଡରରେ ଆପଣ ଡାଇରେକ୍ଟଲି, କିଛି କୌଣସି ଦରକାର ନାହିଁ କାହାର ସାହାଯ୍ୟ, ଆପଣ ନିଜେ ଯାଇକି କୋର୍ଟ ଅଫ୍ ଲରେ ନିଜେ ଇନ୍ ପର୍ସନ୍, ମୁଁ ଯେମିତି ନିଜେ କେସ୍ କରିଥିଲି ଆପଣ ସେମିତି ନିଜେ ବି କେସ୍ କରିପାରିବେ, କିଛି ଆଡ଼ଭୋକେଟ୍ ଦେବା ବି ଦରକାର ନାହିଁ। 2020ରେ ଏମିତି ଅନେକ ଲୋକ ନେଉଛନ୍ତି, ଇଏଟା ସେଟା ବି ବନ୍ଦ ହେଇପାରିବ, ବନ୍ଦ ହେବା ଦରକାର, ଲୋକ ଆୱେୟାର ନାହାନ୍ତି ସେଥିପାଇଁ ଲୁଟୁଛନ୍ତି। ଅନ୍ୟମାନେ ବି ଚାହିଁବେ କନଜ୍ୟୁମର କରିପାରିବେ, ନିଶ୍ଚିନ୍ତ ଭାବେ କରିପାରିବେ, ଏଇଟା ଗୋଟେ ବଡ଼ ଜଜମେଣ୍ଟ ଆସିଯାଇଛି ପ୍ରି ଇଏ ଉପରେ। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ, କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।